कर्पूर गौरम करुणावतारम संसार सारम भुजगेंद्रहारम। जय श्री जगन्नाथ। जय श्री जगन्नाथ। गुरु शिष्य चाटशाला को ओडिशार अगणित विद्यार्थी विद्यार्थिनी मानकु सुस्वागत अभिनंदन। आमे गत कालांशरे आलोचना करिथिले जागबंधन हरा शीर्षक कविता जाहाकु रचना करिथिले अनंत पट्टनायक। अनंत पट्टनायक कवि नवीन जुगर तरुण मानकु दृढ़ कंठरे आह्वान करिथिले, हे नवीन जुगर युवक माने तुमे हौछ बंधन हरा, तुम मानंकर बक्ष शोणितरे बक्ष रक्तरे लक्ष लक्ष जनता हृदय को तुमे माने आलोकरे दीप्तिमंत कर, समस्तंको जातीय प्रेमरे उद्बोधन कर, आओ समस्त बंधन राज को छीर्ण करी समस्त क्रंदन को शेष करबा पाई से आह्वान देइछन्ति। कहार घर जाइछि, कहार द्वार जाइछि, कहार पुत्र कन्या माने कारावास दंड भोग करुछन्ति, ए प्रकार जो क्रंदन को शेष करिव केउ माने ना ए नूतन पीढ़ीर युवक माने। तेणु कवि सेई मानको आह्वान करिछन्ति एवं जाति उपजाति को लुप्त करिबा पाई, निश्चिन्न करिबा पाई, शेष करिबा पाई, खंडित सत देश को एक देश करिबा पाई जो प्रेरणा देइछन्ति नवीन जुगर तरुण मानको एवं महामानवर शंखनादरे समस्त ज्वाला समस्त दुख प्रशमित हेबा पाई तरुण मानको जो दृढ़ कंठरे कवि आह्वान करिछन्ति, बंधन हरा बोली स्वीकार करिछन्ति, ताहा आमकु सुंदर भावरे निराकार स्वाई सार बुझेई देइथिले। ये थिला प्रथम पद एवं द्वितीय पद को निश्चित भावरे शिक्षक कवि निराकार स्वाई को मो स्वागत करिवे आजिर अधिवेशन को आरंभ करिबा पाई। जय श्री जगन्नाथ। आज एई अध्याय रे आमे एई जो जागबंधन हारा कवितार द्वितीय पद को नबा। मरण दुआरे चरण अरपी गाओरे अमर गान, पोछि दियो आज मानव शिरसु संचित अपमान, लंघी बनानी शैल सागर चूररे तिमिर कारा, जागबंधन हरा जागबंधन हरा। मरण दुआरे चरण अरपी अर्थात मृत्यु को भय न करी, मरण अर्थ मृत्यु, चरण अरपी चरण अर्थात पाद, अरपी अर्पण करी अर्थात मृत्यु को भय न करी, मृत्युर द्वार देशरे पाद थापी गाओरे अमर गान, अर्थात तुम्हें सेही गीत गाई उठ जो गीत जुग जुग पे अमरत्व लाभ करिव, अर्थात अमर गान अर्थात शांति मैत्री प्रीतिर जो नुआ धारा प्रवाहित हब से गीत गाई जा। पोछि दियो आज मानव शिरसु संचित अपमान, पोछि दियो अर्थ संपूर्ण भाव रे लिभेई दियो। मानव मानवर प्रतिशब्द हला मनीष नर, तार शिरसु शिरसु शब्दर अर्थ मथारु मस्तकरु जुग जुग धरी जो निष्पेषित माने अवहेलित माने सदाबेले शोषणर शिकार होउथिबे सेई मानकु बुर्जुआ पुंजीपति एवं समाजर बड़ पंडा माने शोषण करुथिबे, एई अपमानटा जे सदाबेले दलित निष्पेषित माने शोषणर शिकार हेबे जुग जुग धरी ए कथा चालिब। ए कथाटा जेभଳି भाବରେ ମାନବର ଶିରସରୁ ମାନବର ମସ୍ତକରୁ ତାର କପାଳରୁ ପୋଛି ଦିଅ। ସଞ୍ଚିତ ସଞ୍ଚିତ ଅପମାନ, ସଞ୍ଚିତ ଅର୍ଥ ସଞ୍ଚୟ ହୋଇ ରହିଥିବା, ସଞ୍ଚିତ ହୋଇ ରହିଥିବା, ଗଦା ଗଦା ହୋଇ ରହିଥିବା ଅପମାନ ନିର୍ଯାତନା ଏଇଗୁଡ଼ିକ ପୋଛି ଦିଅ। କଣ ହବ ତାପରେ ନା ତୁମେ ଲଙ୍ଘି ବନାନି ଶୈଳ ସାଗର, ଲଙ୍ଘି ଅର୍ଥ ଲଙ୍ଘନ କରି ଅର୍ଥାତ୍ ଅତିକ୍ରମ କରି, ଶୈଳ ସାଗର, ଶୈଳ ଅର୍ଥ ପାହାଡ଼, ସାଗର ଅର୍ଥ ସମୁଦ୍ର। ଏଠାରେ କ'ଣ କୁହାଯାଇଛି ସତରେ ଯେ ପାହାଡ଼କୁ ଅତିକ୍ରମ କର, ସାଗରକୁ ଅତିକ୍ରମ କର ନା। ଯଦିଓ ଶାବ୍ଦିକ ଅର୍ଥ ତାହା, ଲାକ୍ଷଣିକ ଅର୍ଥ ହଉଛି କେଡ଼େ କେଡ଼େ ପାହାଡ଼ ପର୍ବତ ସାଗର ଭଳି ବିପଦ ଆସୁ, ପ୍ରତିବନ୍ଧକ ଆସୁ, ତାକୁ ଅତିକ୍ରମ କରିବାକୁ ପଡ଼ିବ, ବିପଦକୁ ସାମ୍ନା କରିବାକୁ ପଡ଼ିବ, ତାକୁ ଲଙ୍ଘନ କରିବାକୁ ପଡ଼ିବ। ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା। ଚୂର ଅର୍ଥ ଚୁରମାର କରିଦିଅ, ଚୂର୍ଣ୍ଣ କରିଦିଅ, ଧ୍ୱସ୍ତ ବିଧ୍ୱସ୍ତ କରିଦିଅ। ତିମିର କାରା ଅର୍ଥାତ ତିମିର ଅନ୍ଧକାର କାରାଗାର ବନ୍ଦୀଶାଳାକୁ ମଣିଷ, ମଣିଷ ପଣିଆ ଯୋଉଠି ବନ୍ଦୀ ହେଇକି ରହିଛି ଏଇ ବିଶୃଙ୍ଖଳିତ ସମାଜରେ, ଶୋଷଣର ସମାଜର ଏଇ ଅନ୍ଧାର କାରାଗାରକୁ ଚୁରମାର କରିଦିଅ। ତା ପରବର୍ତ୍ତୀ ପଦ ହଉଛି ମରୁପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ମରୁପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ସ୍ପନ୍ଦନ ବହି ଅନ୍ତର କୋଟି ପ୍ରଦୀପ ଉଚ୍ଚେ ଧର। ସଙ୍ଗୀତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମରୁପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ମରୁ କହିଲେ ମରୁଭୂମି, ତାର ପଥରେ ଅର୍ଥ ମରୁଭୂମିରେ, ନିର୍ଝର ଅର୍ଥାତ ଝରଣା, ସୃଜି ସର୍ଜନା କରି, ସୃଷ୍ଟି କରି। ତାହେଲେ ମରୁପଥରେ ଝରଣାଟା କେମିତି ସୃଷ୍ଟି କରାଯିବ, ସେଇ କଥାକୁ ପୁଣି ଆସିବି। ତାହା ଆକ୍ଷରିକ ଅର୍ଥରେ ନ ବୁଝି ଆମେ ଲାକ୍ଷଣିକ ଅର୍ଥରେ ବୁଝିବା ଯେ କର ଅର୍ଥ ଆଗେଇ ଚାଲ, ଆଗେଇ ଚାଲ, ଗୋ ଆହେଡ୍, ଗୋ ଆହେଡ୍। ଏଇ କଥାଟା କାହିଁ କୁହାଯାଇଛି ନା, ଯେଭଳି ଭାବରେ କବି କହିଲେ ପୂର୍ବ ପଦରେ ଯେ ସାଗର ଭଳି ଶୈଳ ଭଳି ଗଦା ଗଦା ବିପଦ ପ୍ରତିବନ୍ଧକ ଆସିବ, ସେଇମିତି ଏଇଭଳି ଭାବରେ ମରୁପଥରେ ଝରଣା ସୃଷ୍ଟି କରିବା ଅର୍ଥ ଅସମ୍ଭବକୁ ସମ୍ଭବ କରିବା କାମ ତୁମେ ହିଁ କରିପାରିବ। ମରୁପଥରେ ଆଉ କ'ଣ ଝରଣାଟା ସୃଷ୍ଟି କରାଯାଇପାରିବ ନା? ନା, ଏଇଟା ସହଜ କଥା। ତା ଅର୍ଥ କବି ଆହ୍ୱାନ ଦେଇଛନ୍ତି ମରୁପଥରେ ଝରଣା ସୃଷ୍ଟି କରିବା ଅର୍ଥାତ ଅସମ୍ଭବକୁ ସମ୍ଭବ କରିପାରିବ। ଏଇ ଅସମ୍ଭବକୁ ସମ୍ଭବ କରି ତମେ ଯାତ୍ରା ପଥରେ ଆଗେଇ ଚାଲ, ଯାତ୍ରା କର ହେ କର। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ସ୍ପନ୍ଦନ ଅର୍ଥାତ ଯୋଉ ଶିହରଣ, କମ୍ପନ, ସମସ୍ତଙ୍କ ହୃଦୟରେ ଗୋଟେ ଶିହରଣ ସୃଷ୍ଟି କର, ଗୋଟେ କମ୍ପନ ସୃଷ୍ଟି କର ସମସ୍ତଙ୍କ ଅନ୍ତରରେ। କଣ କରିବ ନା ପ୍ରଦୀପ ଉଚ୍ଚେ ଧର। କଣ ପ୍ରଦୀପ ଉଚ୍ଚରେ ଧରିବ? ପ୍ରଦୀପ କଣ ଉଚ୍ଚରେ ଧରିବ ନା, ଆମେ ଯୋଉ ଆଦର୍ଶକୁ ନେଇ ଆଗେଇ ଚାଲୁଛୁ, ଆମର ଲକ୍ଷ୍ୟ କଣ, ସେଇ ବିପ୍ଳବର ପ୍ରଦୀପ, ସେଇ ସାମ୍ୟବାଦ ଚିନ୍ତା ଚେତନାର ପ୍ରଦୀପ ସମସ୍ତଙ୍କ ଆଗରେ ତାହା ରଖିବ ଯେ ଏଇ ଦୃଷ୍ଟି, ଏଇ ଲକ୍ଷ୍ୟ ନେଇ ଆମେ ଆଗେଇ ଚାଲୁଛୁ। ସମସ୍ତେ ଯଦି ଲକ୍ଷ୍ୟଟା ନ ଜାଣିବେ, ଉଦ୍ଦେଶ୍ୟ ନ ଜାଣିବେ, ଆମର କଣ ଅଛି ଆଗକୁ କରିବାର ତାହା ନ ଜାଣିବେ, ତାହେଲେ ଗତି ପଥ ଅଟକି ଯିବାର ସମ୍ଭାବନା ରହିଛି। ତେଣୁ କବି ଏଇଠି ପରାମର୍ଶ ଦେଇଛନ୍ତି ନବୀନ ଯୁଗର ତରୁଣମାନଙ୍କୁ ଯେ ସମସ୍ତଙ୍କ ଅନ୍ତରରେ ଉଦ୍ଦୀପନା, ଶିହରଣ, କମ୍ପନ ସୃଷ୍ଟି କରି ତୁମେ ସମସ୍ତଙ୍କ ଆଗରେ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଦିଅ। ତମର ଯଦି ଏଭଳି ଭାବରେ ବିପ୍ଳବକୁ ତମେ ଶାଣିତ କରି ଗଢ଼ି ତୋଳିବ, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଅର୍ଥାତ ଆକାଶର ଅନନ୍ତ ଆକାଶର ମହାଜାଗତିକ ବସ୍ତୁ ଚନ୍ଦ୍ର ବୋଲେ ଶଶୀ, ଔଷଧିସ ଯାହାକୁ ନିଶାକର, ନିଶିନାଥ, ଶଶାଙ୍କ, ଶଶଧର ଆମେ କହୁ, ସେଇ ଚନ୍ଦ୍ର ତପନ କହିଲେ ସୂର୍ଯ୍ୟ, ଭାସ୍କର, ସବିତା, ଜ୍ୟୋତିରାଦିତ୍ୟ, ଅରୁଣ, ଅଂଶୁମାନ, ଅଂଶୁମାଳି, ଦିନମଣି, ଦୀନନାଥ, ଦିନକର, ଏସବୁ ପ୍ରତିଶବ୍ଦ ଆମର ରହିଛି ଯେ ଏଇ ଯୋଉ ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା ନକ୍ଷତ୍ର ମଣ୍ଡଳୀ, ଅର୍ଥାତ କେଡ଼େ କେଡ଼େ ପୁଞ୍ଜିପତି, କେଡ଼େ କେଡ଼େ ଶକ୍ତିଶାଳୀ ବୁର୍ଜୁଆ ଶାସକ ହେଲେ ମଧ୍ୟ ସେମାନଙ୍କର ଯେଭଳି ଭାବରେ ହୃତ୍ସ୍ପନ୍ଦନ ସୃଷ୍ଟି ହେବ, ସେମାନେ କମ୍ପି ଉଠିବେ, ଥରି ଉଠିବେ ତୁମର ବିପ୍ଳବର ଝଙ୍କାରରେ। ତା ପରବର୍ତ୍ତୀ ପଦକୁ ଯିବା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ସେ କହୁଛି ସନ୍ଧାନୀ ତବ ସନ୍ଧାନ ପଥେ। ସନ୍ଧାନୀ କିଏ? ସନ୍ଧାନ କଣ ନା ଗୋଟେ ନୂଆ ଅନ୍ୱେଷଣ କରିବା, ଗୋଟେ ଖୋଜିବା। ନବୀନ ଯୁଗର ତରୁଣ ମାନେ ଯୋଉ ସାମ୍ୟବାଦର କଥା ଖୋଜୁଛନ୍ତି, ଯୋଉ ସମାନତାର କଥା ଖୋଜୁଛନ୍ତି, ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ଖୋଜୁଛନ୍ତି, ସେଇ କଥା ଯୋଉ ସନ୍ଧାନ କରୁଛନ୍ତି, ସେଇମାନେ ହେଲେ ସନ୍ଧାନୀ। ହେ ସନ୍ଧାନୀ, ତୁମର ସନ୍ଧାନ ପଥରେ କଣ୍ଟକ ଶିର ଟେକିବ। କଣ୍ଟକ ଅର୍ଥ ପ୍ରତିବନ୍ଧକ, ଶିର ଟେକିବ ଅର୍ଥାତ ମୁଣ୍ଡ ଟେକିବ। ତୁମେ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଯାତ୍ରା କରିବ, ନିଜର ସଂଗ୍ରାମକୁ ଶାଣିତ କରିବ, ସେତେବେଳେ ନାନା ପ୍ରକାର ବିପଦ ପ୍ରତିବନ୍ଧକ ମୁଣ୍ଡ ଟେକିବ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। କେବଳ ଯେ ପୁଞ୍ଜିପତି ବୁର୍ଜୁଆ ଶୋଷକ ମାନେ ଯେ ପ୍ରତିବନ୍ଧକ ହେବେ ତାହା ନାହିଁ। ଆମ ପାରିବାରିକ ସଂସାର ଭିତରୁ, ଆମର ଘର ସଂସାର ଭିତରୁ ବାପା ମା ଭାଇ ଭଉଣୀ ପରିବାର ସାଙ୍ଗସାଥି ଏମାନଙ୍କ ତରଫରୁ ଏଭଳି ଭାବରେ ବିପଜ୍ଜନକ କାର୍ଯ୍ୟ ନ କରିବା ପାଇଁ ବେଳେ ବେଳେ ପରାମର୍ଶ ଦିଅନ୍ତି। କାଳେ ହିଁ ଆମେ ବିପଦରେ ଗଲେ ଫସିଯିବୁ, ଅଭିମନ୍ୟୁ ଚକ୍ର ବ୍ୟୂହରେ ଫସିଗଲା ଭଳି ଆମେ ସେ ତାର କବଳରୁ ମୁକୁଳି ପାରିବୁନି, ଏଥିପାଇଁ ଆମକୁ ଭୟଭୀତ କରାନ୍ତି, ଡରାନ୍ତି। ଏବଂ ମା କାନ୍ଦ କାନ୍ଦ ଆଖିରେ ଆମକୁ ବାରଣ କରେ, ବାପା ମଧ୍ୟ ଉପଦେଶ ଦେଇ ବାରଣ କରନ୍ତି। ଏଇ ଯୋଉ ମୋହ ମମତାର ନୀର ଆମ ଆଗରେ ଆଉ ସ୍ପଷ୍ଟ ଆମର ଲକ୍ଷ୍ୟ ପ୍ରତିଭାତ ହବନି, ଏଇଟା କୁହୁଡ଼ି ଭଳି ଜାଲୁ ଜାଲୁଆ ଦେଖାଯିବ। ଏଇ ମୋହ ମମତାର ନୀର ସମସ୍ତଙ୍କର ସମ୍ପର୍କ, ତାଗିଦି ଆଉ ଉପଦେଶ ଆମର ସନ୍ଧାନ ପଥରେ କୁହେଳିକା ଭଳି, କୁହୁଡ଼ି ଭଳି ଗୋଟେ ପ୍ରତୀୟମାନତାରେ ପ୍ରତିବନ୍ଧକ ସୃଷ୍ଟି କରିବ। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ସମ୍ମୁଖ ଅର୍ଥ ଆଗରେ ହେଲା, କୁହେଳି ଅର୍ଥ କୁହୁଡ଼ି, ରଚଇ ଅର୍ଥ ରଚନା କରେ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ଆମେ ସେଇ ଯୋଉ ତନ୍ଦ୍ରାର ପରଶ, ପରଶ ଅର୍ଥ ସ୍ପର୍ଶ, ତନ୍ଦ୍ରାର ପରଶ, ତାହା ଷଷ୍ଠୀ ତତ୍ପୁରୁଷ ସମାସ, ସମାସ ଯଦି ପଡ଼ିବ। ତନ୍ଦ୍ରା ଅର୍ଥ ନିଦ୍ରା। ଆମେ ଯେତେବେଳେ ଶୋଇ ଗାଢ଼ ନିଦ୍ରାରେ ଶୋଇ ନଥିବୁ କିମ୍ବା କିମ୍ବା ଜାଗ୍ରତ ହେଇନଥିବୁ, ଜାଗ୍ରତ ଏବଂ ସୁପ୍ତର ମଧ୍ୟବର୍ତ୍ତୀ ଅବସ୍ଥାକୁ ତନ୍ଦ୍ରା କୁହାଯାଏ। ସେଇ ଯୋଉ ଆମର ଇଆଡ଼େ ଲକ୍ଷ୍ୟସ୍ଥଳରେ ଯାଇ ସମାଜର ମୁହଁରେ ହସ, ସାଧାରଣ ଜନତାର ମୁହଁରେ ହସ ଫୁଟେଇବି ନା ବାପା କଥା ମାନିବି, ମା କଥା ମାନିବି, ପରିବାରର ଲୋକଙ୍କର ଗୁରୁଜନଙ୍କ କଥା ମାନିବି, ଏଇ ଯୋଉ ମଧ୍ୟବର୍ତ୍ତୀ ନ ଯଜଉ ନ ତଥଉ ଅବସ୍ଥାରେ ଆମେ ନ ଯଜଉ ନ ତଥଉ ଅବସ୍ଥାରେ ଆମେ ରହୁଛୁ, ଯୋଉଟା ଆମ ଆଗରେ କୁହେଳି ରଚନା କରିବେ, ଏଇଟାକୁ ଛିଣ୍ଡେଇ ଦେବାକୁ କବି କହିଛନ୍ତି। ଏଇ ମୋହ ମମତାର ନୀର ଯୋଉ ଆମ ଆଗରେ କୁହେଳି ରଚନା, ସେଇ ତନ୍ଦ୍ରାର ପରଶକୁ, ତନ୍ଦ୍ରାର ସ୍ପର୍ଶକୁ ଭିନ୍ନ କରି ଛିଣ୍ଡେଇ ଦେଇ ଆମେ ଆଗେଇ ଗଲେ ସତ୍ୟ ଧର୍ମ ନ୍ୟାୟ ପ୍ରତିଷ୍ଠା ହେବ, ଆମର ଉଦ୍ଦେଶ୍ୟ ସାଧିତ ହେବ। ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହେଲେ ସାଧାରଣ ଜନତା ହସି ଉଠିବେ, ସମସ୍ତଙ୍କ ଗରିବ ମୁହଁରେ ହସ ଫୁଟିବ, ନିଷ୍ପେଷିତ ଜନତାର ମୁହଁରେ ହସ ଫୁଟିବ। ତାହେଲେ ସେ କହୁଛି ଯେ ହସା ଓ ଭୁବନ ସାରା। ଭୁବନ ଅର୍ଥ ପୃଥିବୀ ହେଲା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ଚନ୍ଦନ ତବ ପୀଡ଼ନର ପର୍ବତ, ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଚିରି ଅର୍ଥ ଟିକି ଟିକି କରି ଛିଣ୍ଡେଇ ଦେଇ, ଅତୀତର ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ ବୋଲେ ଦୁର୍ବଳ। ଆମେ ସଦାବେଳେ ସାହୁକାର କଥା ମାନିବା, ସିଏ ପ୍ରଭୁ, ଆମେ ତାର ଦାସ, କୃତ ଦାସ, ଏଇଭଳି ଗୋଟେ ଦୁର୍ବଳ ମାନସିକତାର ମୋହରେ ସଦାବେଳେ ନିଷ୍ପେଷିତ ମଣିଷ ଯନ୍ତ୍ରିତ, ମାନେ ଜଞ୍ଜାଳର ଯନ୍ତ୍ରଣାରେ ଯନ୍ତ୍ରିତ ହୁଏ। ଏଇଭଳି ଗୋଟେ ଦୁର୍ବଳ ମାନସିକତାକୁ ନେଇ କେବେ ହେଲେ ସମାଜ ଆଗକୁ ଯାଇପାରିବ ନାହିଁ। ଏଇ ଅତୀତର ଯୋଉଟା ଅଛି ଆଗରୁ ଅଦ୍ୟାବଧି ଚାଲି ଆସିଛି, ଯୋଉ ସାମନ୍ତବାଦ ପ୍ରଥା, ଶୋଷଣ ପ୍ରଥା, ନିରୀହ ଉପରେ ବା ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏଇଟା ଗୋଟେ ଜୀର୍ଣ୍ଣ ଜୀବନର କଥା। ୟାକୁ ଚିରି ଦିଅ, ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜାଗ ଆହେ ଭବିଷ୍ୟତ। ଚୂର୍ଣ୍ଣ କରୁ ଭବିଷ୍ୟତ। ଏଠି କାହା କୋଉମାନଙ୍କୁ କୁହାହେଇଛି? ଯୋଉମାନଙ୍କର ଭବିଷ୍ୟତ ଅଛି, ଅର୍ଥ ନବୀନ ଯୁଗର ତରୁଣମାନେ, ଯୁବକମାନେ, ଏମାନଙ୍କର ଭବିଷ୍ୟତ ଅଛି, ସେମାନଙ୍କୁ ଭବିଷ୍ୟତ ବୋଲି କୁହାହେଲା। ଜାଗ ଅର୍ଥାତ ଜାଗ୍ରତ ହୁଅ, ଜାଗ ଅର୍ଥାତ ଜାଗ୍ରତ ହୁଅ, ଜାଗ ଆହେ ଭବିଷ୍ୟତ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ଚୂର୍ଣ୍ଣ କରୁ, ଚୁରମାର କରିଦଉ, ଧ୍ୱସ୍ତ ବିଧ୍ୱସ୍ତ କରିଦଉ। କଣ କରିବ ନା ସ୍ୟନ୍ଦନ ତବ, କୋଉ ରଥ? ସ୍ୟନ୍ଦନ ଶବ୍ଦର ଅର୍ଥ ରଥ। କୋଉ ରଥରେ ଆମେ ବସିଛୁ? ବିପ୍ଳବର ରଥରେ, ସଂଗ୍ରାମର ରଥରେ, ଏକତାର ସ୍ୱରର ରଥରେ ବସିଛୁ। ଏଇ ଆମ ଏକତାର ସ୍ୱର, ବିପ୍ଳବର ସ୍ୱର, ସଂଗ୍ରାମର ସ୍ୱର, ଏଇଟାକୁ ରଥ ବୋଲି କୁହାଗଲା। ଏଇ ରଥଟା ପୀଡ଼ନର ପର୍ବତକୁ, ଅର୍ଥାତ୍ ଗଦା ଗଦା ଥୁଆ ହୋଇଥିବା, ଯୁଗ ଯୁଗ ଧରି ସଞ୍ଚିତ ହୋଇଥିବା ଏଇ ଅପମାନ, ପୀଡ଼ା, ଯନ୍ତ୍ରଣାର ପର୍ବତକୁ ଚୁରମାର କରିଦଉ, ଧ୍ୱସ୍ତ ବିଧ୍ୱସ୍ତ କରିଦଉ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ଭାଜି ପଡୁ ଆଜି ଅର୍ଗଳ ରାଜି। ଭାଜି ପଡୁ ବୋଲେ ଭାଙ୍ଗି ଯାଉ, ଧ୍ୱସ୍ତ ହେଇଯାଉ। ଅର୍ଗଳ ରାଜି, ଅର୍ଗଳ ଅର୍ଥ ଯୁପକାଷ୍ଠ, ପ୍ରତିବନ୍ଧକ। ଆମେ ଗାଡ଼ି ଗଲା ବେଳେ ଅଟା ଏଠି ଗୋଟେ ବଡ଼ କାଠ ପଡ଼ିଯାଏ, ଅର୍ଗଳ ପଡ଼ିଲା ବୋଲେ ପ୍ରତିବନ୍ଧକ, ଆଉ ଆଗକୁ ଯାଇ ହେବନି। ଯେତେ ଆମେ ଡରି ଡରି ସଂଗ୍ରାମ କରିବା, ଆମ ଆଗରେ ବାରମ୍ବାର ଏଇ ଯୁପକାଷ୍ଠ, ଅର୍ଗଳ, ପ୍ରତିବନ୍ଧକ ସବୁ ଠିଆ ହବ। ଯଦି ଆମେ ବିପ୍ଳବର ସ୍ୱରକୁ ଶାଣିତ କରିବା, ଏଇ ଯୋଉ ବନ୍ଧନ ଯେତେ ରହିଛି, ଅର୍ଗଳ ଯେତେ ରହିଛି, ଯୁପକାଷ୍ଠ ବା ବନ୍ଧନ ରହିଛି, ସବୁ ଭାଙ୍ଗିଯିବ, ଚୁରମାର ହେଇଯିବ। କବି କହିଛନ୍ତି ଏଇଠି ଦୃଢ଼ ଚେତନା ଜାଗେଇବା ପାଇଁ, ଜାଗ୍ରତ କରାଇବା ପାଇଁ ନବୀନ ଯୁଗର ତରୁଣମାନଙ୍କ ମନରେ ଯେ ଭାଜି ପଡୁ ଆଜି ଅର୍ଗଳ ରାଜି, କଲେ କଣ ହବ ନା ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ। ଏଇ ଯୋଉ ଶୋଷିତର ଆଖିରୁ ଲୁହଟା ପୋଛି ଦେଇପାରିବ, ସେମାନଙ୍କ ନିରସ ବଦନ ସରସରେ ପରିଣତ ହବ, ସେମାନଙ୍କର ଲୁହ ଶୁଖି ହସ ବାହାରିବ, ତାଙ୍କର ମୁହଁ ହସ ହସ ହବ। ତୁମେ ହିଁ ସେଇ ବିଜୟର ଅଧିକାରୀ। ବିଜୟର ମାଳା ତୁମମାନଙ୍କ ପାଇଁ ପ୍ରସ୍ତୁତ ରହିଛି। ଘେନ ବିଜୟର ମାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଧନ୍ୟବାଦ। ଅତି ସୁନ୍ଦର ଭାବରେ ଶିକ୍ଷକ କବି ନିରାକାର ସ୍ୱାଇଁ ଏହାକୁ ପରିବେଷଣ କରିଛନ୍ତି। ଜାଗ ବନ୍ଧନ ହରା, କବି ଅନନ୍ତ ପଟ୍ଟନାୟକଙ୍କର ଏଇ ଯୋଉ ବିପ୍ଳବାତ୍ମକ କବିତା, ଦ୍ୱିତୀୟ ପଦରୁ ପଞ୍ଚମ ପଦ ପର୍ଯ୍ୟନ୍ତ ସମସ୍ତ ଶବ୍ଦକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏବଂ ମୁଁ ଅନୁରୋଧ କରିବି ସଂକ୍ଷେପରେ ଏହାର ସାରାଂଶକୁ ଉପସ୍ଥାପନ କରିବା ପାଇଁ। ହଁ, ସାରାଂଶଟା ହେଲା, ବିପଦ ଯେତେ ଗହନ ହେଇଥାଉ, ସମସ୍ୟା ଯେତେ ଗହନ ହେଇଥାଉ, ତାର ଗୋଟିଏ ସରଳ ସମାଧାନର ବାଟ ରହିଛି। ଯଦି ଆମର ସମସ୍ତ ଚେଷ୍ଟାରେ କୌଣସି କଥା ସମାଧାନ ନ ହୁଏ, ଶେଷ ମାତ୍ର ଶେଷ କଥା ହେଉଛି, ଶେଷ ଉପାୟ ହେଉଛି ବିପ୍ଳବ। ଯାହା ବୁଝେଇବା ଦ୍ୱାରା, ଯାହା ଶାସ୍ତ୍ର ଦ୍ୱାରା ସମାହିତ ହୁଏ ନାହିଁ, ତାହା ଶସ୍ତ୍ରରେ ହିଁ ହେଇଥାଏ। ଏକଥା ଆମେ ମହାଭାରତରୁ ଭଗବାନ କୃଷ୍ଣଙ୍କ ଠାରୁ ଶିକ୍ଷା ପାଇଛୁ। ଶାସ୍ତ୍ର ନ ଶୁଣିଲେ ଶସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଏଇଠି ମଧ୍ୟ ସାମ୍ୟବାଦୀ ଚିନ୍ତା ଚେତନାର କବି ଅନନ୍ତ ପଟ୍ଟନାୟକ ସେ ବିପ୍ଳବକୁ ଶାଣିତ କରି ସମସ୍ତ ପ୍ରତିବନ୍ଧକକୁ ଏଡ଼େଇ ସମାଜରେ ସ୍ଥିରତା ବା ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କର। ତୁମ ଆଗରେ ସମସ୍ତ ପ୍ରତିବନ୍ଧକ ଦୂରୀଭୂତ ହେବ, ତୁମେ ବିଜୟର ମାଳା ପିନ୍ଧିବ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି, ଆପଣ ନିଶ୍ଚିତ ଭାବରେ ତାର ଉତ୍ତର ଦେବାକୁ ଚେଷ୍ଟା କରିବେ। ନବଯୁଗର ଡ୍ୟାସ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ନବଯୁଗର ତରୁଣ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ଲକ୍ଷ୍ୟ ଜୀବନେ ଖେଳାୟ ଡ୍ୟାସ। ଆଲୋକ ଧାରା। ଲକ୍ଷ୍ୟ ଜୀବନେ ବକ୍ଷ ଶୁଣିତେ ଖେଳାୟ ଆଲୋକ ଧାରା। ଆଲୋକ ଧାରା। ବିଶେଷ ବିଶେଷଣ ସର୍ବନାମ ଅବ୍ୟୟ ପଦ ମଧ୍ୟରୁ ସଞ୍ଚିତ କେଉଁ ପଦ? ବିଶେଷଣ ପଦ। ଆଚ୍ଛା, ତିମିରର ପ୍ରତିଶବ୍ଦ କେଉଁଠି ହେବ? ଅନ୍ଧାର ନା ରାତ୍ରି ନା ସନ୍ଧ୍ୟା? ତିମିରର ପ୍ରତିଶବ୍ଦ ହଉଛି ଅନ୍ଧାର। ଚନ୍ଦ୍ର ପରଶ କେଉଁ ସମାସ? ତନ୍ଦ୍ରାର ପରଶ, ତନ୍ଦ୍ରା ପରଶ ଷଷ୍ଠୀ ତତ୍ପୁରୁଷ ସମାସ। ଭୁବନ ଏହିପରି ଅନ୍ ପରପ୍ରତ୍ୟୟ ଲାଗିଥିବା 3ଟି ଶବ୍ଦ କୁହନ୍ତୁ। ଗମନ, ଦର୍ଶନ, ପଠନ। ଠିକ ଅଛି। ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କିପରି ହବ? ନିହି ଝର, ନିର୍ଝର, ଏଟା ବିସର୍ଗ ସନ୍ଧିରେ ହେଇଛି। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନବୀନ ଯୁଗର ତରୁଣ ମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କେଉଁମାନେ ଆଲୋକର ଧାରା ଖେଳିବାକୁ କବି କହିଛନ୍ତି? ଏଇ ନବୀ ସନ୍ଧାନୀ ମାନେ ବା ଏଇ ନବୀନ ଯୁଗର ତରୁଣ ମାନେ, ବିପ୍ଳବୀ ମାନେ। କଣ କଣ ଲୁପ୍ତ ହେବାକୁ ଏଠାରେ କବିତାରେ କହିଛନ୍ତି? ଜାତି, ଉପଜାତି ଆଉ ଦେଶକୁ ଭାଗ ଭାଗ କରୁଥିବା ତତ୍ତ୍ୱ ଲୁପ୍ତ ହେବା ପାଇଁ କହିଛି। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ବିପ୍ଳବୀ ମାନଙ୍କ ଭଳି ମହାପୁରୁଷ ମାନଙ୍କର ସମବେତ ସ୍ୱର, ସମବେତ ସ୍ୱରର ଯୋଉ ଶଙ୍ଖଧ୍ୱନି ସେଇଥିରେ। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ। ତେଣୁ ମରଣ ଦୁଆରେ, ମୃତ୍ୟୁର ପାଦ ଦେଶରେ ଚରଣ ଅରପି ଅମର ଗାନ ଗାଇବା ପାଇଁ କହିଛନ୍ତି। ମରୁପଥରେ କବି କଣ ସୃଷ୍ଟି କରିବାକୁ କହିଛନ୍ତି? ମରୁପଥରେ ଝରଣା ବା ନିର୍ଝର ସୃଷ୍ଟି କରିବା ପାଇଁ କବି କହିଛନ୍ତି। ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନବୀନ ଯୁଗର ତରୁଣ ବା ସତ୍ୟର ସନ୍ଧାନୀ ମାନଙ୍କ। ଭୁବନ ସାରା ହସାଇବା ପାଇଁ କଣ ଭିନ୍ନ କରିବାକୁ କୁହାଯାଇଛି? ତନ୍ଦ୍ରା ପରଶକୁ ଭିନ୍ନ କରିବା ପାଇଁ କବି କହିଛନ୍ତି। ଭବିଷ୍ୟତର ତରୁଣ ମାନେ କଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଭବିଷ୍ୟତର ତରୁଣ ମାନେ ଯଦି ସମସ୍ତ ମୋହ ମମତାର ନୀରକୁ ଛିନ୍ନ କରି, ତନ୍ଦ୍ରା ପରଶକୁ ଛିନ୍ନ କରି, ବର୍ଜନ କରି ସେମାନଙ୍କର ବିପ୍ଳବକର ସ୍ୱରକୁ ଶାଣିତ କରିବେ, ତାହେଲେ ସେମାନେ ସୁନ୍ଦର ଦୁନିଆ ପ୍ରତିଷ୍ଠା କରିବେ। ଶେଷ ପ୍ରଶ୍ନ, ହଁ, ବିଜୟର ମାଳା ଘେରିବା ପୂର୍ବରୁ କଣ ହେଉ ବୋଲି କବି କହିଛନ୍ତି? ସମସ୍ତ ଅର୍ଗଳ ରାଜି ଅର୍ଥ ପ୍ରତିବନ୍ଧକ ସବୁ ଭାଜି ଚୁରମାର ହେଇଯାଉ ଏବଂ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ନିରାକାର ସାର୍। ଅତି ସୁନ୍ଦର ଭାବରେ ଜାଗବନ୍ଧନ ହରା କବି ଅନନ୍ତ ପଟ୍ଟନାୟକର ଶୀର୍ଷକ କବିତାକୁ ସୁନ୍ଦର ଭାବରେ ଆମର ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ ମାନଙ୍କ ଗହଣରେ ପରସି ଦେଇଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।